ଉଦୁ ଉଦିଆ ଦୁପହରଟାରେ ମା ପୁଅ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ ଦେବଗଡ଼। କାରଣ ଦେବଗଡ଼ରେ ଚାଲିଥିଲା ଗଣେଶ ପୂଜାର ମାହୋଲ। ଆଉ ଏପଟେ ବାବୁ ଆମର ତାଙ୍କ କାର୍ଯ୍ୟକ୍ଷେତ୍ରରୁ ଡ୍ୟୁଟି ସାରି ଫେରୁଥିଲେ ଘରକୁ। କିଛି ସମୟ ବସ୍ ଷ୍ଟପରେ ଅପେକ୍ଷା କରିସାରିଲା ପରେ ଆସି ଯାଇଥିଲା ବସ୍। ବସ୍ରେ ବସିବାର 15 ମିନିଟ୍ ପରେ ମୋ ପୁଅକୁ ଆସିଯାଇଥିଲା ନିଦ। ଆଉ ମୁଁ ତାକୁ କୋଳରେ ଧରି ଦେଇଥିଲି ଶୁଆଇ। ଆଉ ମୁଁ ବସ୍ରେ ଶୋଇବା ଉଠିବା ଚାହିଁବା ସହିତ ଯାଇ ପହଞ୍ଚି ଯାଇଥିଲି ଦେବଗଡ଼ରେ। ଗଣେଶ ବାବାକୁ ଦର୍ଶନ କରି ଆମେ ବାହାରି ପଡ଼ିଲୁ କୁଆଡ଼େ? ଦେବଗଡ଼ ପାଖରେ ଥିବା ପର୍ଯ୍ୟଟନ ସ୍ଥଳୀ ବିଷୟରେ ତ ମୁଁ ବହୁତ ଥର ଶୁଣିଛି, କିନ୍ତୁ କେବେ ଆଗରୁ ଯାଇନଥିଲି। ସେଇଥିପାଇଁ ବାବୁକୁ କହି ଆମେ ବାହାରିଥିଲୁ ପର୍ଯ୍ୟଟନ ସ୍ଥଳୀ ଆଡ଼କୁ। ପର୍ଯ୍ୟଟନ ସ୍ଥଳୀର ରାସ୍ତା ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ହେଇଥିଲା। ତାର ମଜା ନେବା ସହିତ ଆମେ ଯାଇ ଗାଡ଼ିକୁ ପାର୍କ କରିଦେଇଥିଲୁ ସାଇଡ଼ରେ। ଆମେ ପାଦ ବଢ଼େଇଥିଲୁ ଆଗକୁ। ଦେବଗଡ଼ର ଇଏ ଆମର କେଉଁ ପାର୍କ, ଏଇଟା ଆପଣମାନେ କମେଣ୍ଟରେ କହିବେ ବୋଲି ମୁଁ ଆଶା ରଖୁଛି। ବାବୁ ଆମର ଆଗରୁ ଅନେକ ଥର ଆସିଥିଲେ, ଆଉ ମୋର ଏଇଟା ପ୍ରଥମ। ତ ସେମାନେ ବାପ ପୁଅ ମଜା ନେଇ ଯାଉଥିଲେ, ଆଉ ମୁଁ ଏକଡ଼ ସେକଡ଼ ଚାହିଁ ଯାଉଥିଲି। ଆଉ 15 ମିନିଟ୍ର ଚାଲିବା ପରେ ଯାହାକୁ ଦେଖିବା ପାଇଁ ମୁଁ ହଉଥିଲି ଅଧୀର ବ୍ୟାକୁଳ, ସିଏ ଆସି ମୋ ସାମ୍ନାରେ ଝରଝର ହୋଇ ବହି ଯାଉଛି। ଏ ଦୃଶ୍ୟକୁ ଦେଖି ସାରିଲା ପରେ ମୋତେ ଅନୁଭବ ହଉଥାଏ ସତେ ଯେମିତି ପାହାଡ଼ର ଛାତି ଛିରି ଝରଣା ବହି ଯାଉଛି। ଆଉ ଖୁବ୍ ଜୋରରେ ଥଣ୍ଡା ପବନ ହବା ସହିତ ମନର ପରିବେଶଟା ବି ଶାନ୍ତ ଥାଏ। କିଛି ସମୟର ବୁଲାବୁଲି ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ବନଦୁର୍ଗାଙ୍କ ମନ୍ଦିର ପାଖରେ। ସେଦିନ ହାଲକା ବି ବର୍ଷା ହଉଥାଏ। ଆଉ ବାବୁ ମତେ କହୁଥାନ୍ତି ଭିଡ଼ିଓ କରିବା ଚକ୍କରରେ ଯେମିତି ପଡ଼ି ନ ଯାଉ। କିଛି ଖିଆପିଆ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଘର ଅଭିମୁଖେ। ଜୟ ଜଗନ୍ନାଥ।